ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 12 ମେ ବୁଧବାର। ଆଜିର କ'ଣ ସବୁ ମୁଖ୍ୟ ଖବର ରହିଛି ଆସନ୍ତୁ ନଜର ପକାଇବା। ପ୍ରଥମ ଖବରଟି ରହିଛି ଟିକାକରଣକୁ ନେଇ। ସାମାଜିକ ଦୂରତ୍ୱକୁ ଫୁ, ଟିକା ନେବା ପାଇଁ ଲମ୍ବା ଧାଡ଼ି। କରୋନାର ଦ୍ୱିତୀୟ ଲହର ଯେତିକି ତୀବ୍ରତର ହେଉଛି, ଲୋକଙ୍କ ମନରେ ସେତିକି ଏକ ଅଜଣା ଭୟ ସୃଷ୍ଟି ହେଉଛି, ଯାହାକୁ ସୁରକ୍ଷିତ ରଖିବା ପାଇଁ ଏକମାତ୍ର ବିକଳ୍ପ ରହିଛି ଟିକା। ସେଥିପାଇଁ ଗତକାଲି ଶହ ଶହ ଜନସାଧାରଣ ଟିକା ନେବା ପାଇଁ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲଗାଇଥିଲେ ଲମ୍ବା ଧାଡ଼ି। କରୋନା କାଳରେ ସାମାଜିକ ଦୂରତ୍ୱ ବା ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିଲା ବେଳେ ସାମାଜିକ ଦୂରତ୍ୱ ଆଦୌ ନଥିଲା। ଯାତ୍ରା ପରି ଲୋକ ଟିକା ନେବା ପାଇଁ ରୁଣ୍ଡ ହୋଇଥିଲେ, ଏପରିକି ପରସ୍ପର ସହିତ ମଧ୍ୟ ଠେଲାପେଲା ହେଉଥିଲେ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ମାଲବାହୀ ଟ୍ରେନ୍ ବଗି ସଂଯୋଗ ଛିଣ୍ଡିଲା, ଘଣ୍ଟାଏ ଅଟକିଲା କୋଣାର୍କ ଏକ୍ସପ୍ରେସ୍। ବରହମପୁର ଦେଇ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଗତକାଲି ଅପରାହ୍ନରେ ଗୋପାଳପୁର ଜଙ୍କସନ୍ ନିକଟରେ ଦୁଇ ଭାଗ ହୋଇଯାଇଥିଲା। ମାଲବାହୀ ଟ୍ରେନ୍ର ଦୁଇଟି ବଗିର ସଂଯୋଗ ସ୍ଥାନ ବା କପ୍ଲିଙ୍ଗ ଛିଣ୍ଡିଯିବାରୁ ଇଞ୍ଜିନ୍ ସହିତ ପ୍ରାୟ 29ଟି ବଗି ଆଗକୁ ଚାଲିଯାଇଥିଲା। ପ୍ରାୟ 25ଟି ବଗି ଆଗ ରାସ୍ତାରେ ଅଧା ରାସ୍ତାରେ ରହିଯାଇଥିଲା। ଏନେଇ ଗୋଷ୍ଟଗାର୍ଡ଼ ତୁରନ୍ତ ପାଇଲଟକୁ ମେସେଜ୍ କରିଥିଲେ। ଏହାପରେ ପାଇଲଟ ଟ୍ରେନ୍ ରଖି ପଛକୁ ଫେରିଥିଲେ। ଉଭୟ ବଗି ସଂଯୋଗ କରିବା ପରେ ପୁଣି ଥରେ ଟ୍ରେନ୍ ତାର ଗନ୍ତବ୍ୟସ୍ଥଳ ଆଡ଼କୁ ବାହାରିଥିଲା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଘରର EMI ଦେଇପାରୁନାହାନ୍ତି ବଲିଉଡ଼ର ଏହି ସୁନ୍ଦରୀ। ପୁରା ଦେଶ ହାହାକାର ଭଳି ସ୍ଥିତି ସୃଷ୍ଟି ହୋଇଛି କରୋନା ମହାମାରୀ। ଦୈନିକ ହଜାର ହଜାର ଲୋକଙ୍କ ଜୀବନ ଯାଉଥିଲା ବେଳେ ବହୁ ସଂଖ୍ୟାରେ ଲୋକମାନେ ରୋଜଗାର ହରାଇଛନ୍ତି। ଏଭଳି ଆର୍ଥିକ ସଙ୍କଟ ଦେଇ କେବଳ ସାଧାରଣ ଲୋକମାନେ ଗତି କରୁଛନ୍ତି ତା ନୁହେଁ, ବଲିଉଡ଼ ଷ୍ଟାରଙ୍କ ଅବସ୍ଥା ମଧ୍ୟ ସମାନ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ତଥା ବଲିଉଡ଼ ଷ୍ଟାର ଶ୍ରୁତି ହାସନ ଆର୍ଥିକ ସଙ୍କଟ ଦେଇ ଗତି କରିଥିବା ଜଣାପଡ଼ିଛି। ଏପରିକି ଫିଲ୍ମ ପଛା ପ୍ରାୟ 6 କୋଟି ଟଙ୍କା ନେଉଥିବା ଆକ୍ଟ୍ରେସ୍ଙ୍କ ପାଖରେ ଏବେ ଘରର EMI ଦେବା ପାଇଁ ଟଙ୍କା ନାହିଁ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଲକ୍ଡାଉନ୍ ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନାହିଁ କରୋନା। ଗତକାଲି ଭୁବନେଶ୍ୱର ଚିହ୍ନଟ ହେଲେ 1196 ନୂଆ ଆକ୍ରାନ୍ତ। ରାଜଧାନୀରେ ଲକ୍ଡାଉନ୍ ସତ୍ତ୍ୱେ କମିବାରେ ନାଁ ନେଉନାହିଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 1196 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଆକ୍ଟିଭ୍ କେସ୍ 10,699 ବୃଦ୍ଧି ପାଇଛି। ନୂତନ ସଂକ୍ରମିତଙ୍କ ମଧ୍ୟରୁ 194 କ୍ୱାରେଣ୍ଟାଇନ୍ରେ ଥିଲାବେଳେ ଲୋକାଲ୍ କେସ୍ 1002 ରହିଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, 15ଟି ଜିଲ୍ଲାରେ ପ୍ରତିଷ୍ଠା ହେବ RT-PCR ପରୀକ୍ଷଣ କେନ୍ଦ୍ର, 20 କୋଟି ଟଙ୍କା ମଞ୍ଜୁର। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଅଧିକ ପରୀକ୍ଷା କରାଯାଇ କରୋନା ସଂକ୍ରମଣ ଚିହ୍ନଟ କରାଯାଇପାରିଲେ ରୋଗୀଙ୍କୁ ନିର୍ଦ୍ଧାରିତ ସମୟରେ ଚିକିତ୍ସା କରାଯାଇପାରିବ ଏବଂ ଏକ ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ କରୋନା ଭୂତାଣୁ ଚିହ୍ନଟ ପାଇଁ RT-PCR ଟେଷ୍ଟ କେନ୍ଦ୍ର ବଢ଼ାଇବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ରାଜ୍ୟ ସରକାର 15ଟି ଜିଲ୍ଲାରେ RT-PCR ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, 18-84 ବର୍ଷ ବୟସ୍କଙ୍କ ଟିକାକରଣ ବନ୍ଦ, କେବଳ ଏହି ବର୍ଗର ଲୋକଙ୍କୁ ମିଳିବ ଟିକା। ଭାରତର ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଥିବା ସରକାର କହୁଛନ୍ତି, ତଥାପି ବିଭିନ୍ନ ରାଜ୍ୟର ଟିକାର ଅଭାବ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଟିକାର ଅଭାବରୁ ଲୋକଙ୍କୁ ଠିକ୍ ଭାବରେ ଟିକାକରଣ କରାଯାଇପାରୁନି। ଟିକାର ଅଭାବକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଉ କୋଭାକ୍ସିନ୍ ଟିକା ନେବାକୁ ଥିବା 18-44 ବର୍ଷ ବୟସ୍କ ବ୍ୟକ୍ତିର ଟିକାକରଣ କରାଯିବ ନାହିଁ, କାରଣ ପ୍ରଥମେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କରାଯିବ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଅକ୍ସିଜେନ୍ ଅଭାବରୁ ICU ଚାଲିଗଲା 11 ରୋଗୀଙ୍କ ଜୀବନ। ମହାମାରୀ କରୋନା ସଂକ୍ରମଣ ଭିତରେ ପୁଣି ଅକ୍ସିଜେନ୍ ସଙ୍କଟର ଦାରୁଣ ଚିତ୍ର ସାମ୍ନାକୁ ଆସିଛି। ଅକ୍ସିଜେନ୍ ସପ୍ଲାଏ ଠିକ୍ ଭାବେ ନ ହୋଇପାରିବାରୁ ଆନ୍ଧ୍ରପ୍ରଦେଶର ତିରୁପତିରେ ଥିବା ଶ୍ରୀ ଭେଙ୍କଟେଶ୍ୱର ରାମାୟଣ ରୋଇଆ ସରକାରୀ ଜେନେରାଲ ହସ୍ପିଟାଲରେ 11 ଜଣ ରୋଗୀ ମୃତ୍ୟୁ ଘଟିଛି। ଏହି ସମସ୍ତ ରୋଗୀ ICU ଅକ୍ସିଜେନ୍ ସହାୟତାରେ ରହିଥିଲେ, କିନ୍ତୁ ଅକ୍ସିଜେନ୍ ସପ୍ଲାଏର ବିଭ୍ରାଟ ଉପୁଜିଥିବାରୁ ଏମାନଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଦରମା ଆକାଉଣ୍ଟ ରହିଛି କି, ଆପଣଙ୍କ ପାଇଁ ଉପଲବ୍ଧ ହେବ ସବୁ ଏହିସବୁ ସୁବିଧା। ଦେଶରେ ସବୁଠାରୁ ବଡ଼ ଜାତୀୟକରଣ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ବଦା ତାର ଖାତାଧାରୀଙ୍କୁ ସୁବିଧା ପାଇଁ ଅନେକ ସୁବିଧା ଆଣିଥାଏ। ଏହି କ୍ରମରେ ଏବେ ଷ୍ଟେଟ୍ ବ୍ୟାଙ୍କ ତାର ଦରମା ଖାତାଧାରୀଙ୍କ ପାଇଁ ଆଣିଛି କିଛି ସୁବିଧା ଘୋଷଣା କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍ ମୁତାବକ ଦରମା ଖାତା ଖୋଲିଥିବା ଖାତାଧାରୀଙ୍କୁ କାର ଋଣ, ବ୍ୟକ୍ତିଗତ ଋଣ, ଗୃହ ଋଣ, ଶିକ୍ଷା ଋଣ ଉପରେ ସୁବିଧା ଯୋଗାଇ ଆସୁଛି। ଏହା ବ୍ୟତୀତ ଆହୁରି କିଛି ସୁବିଧା ମଧ୍ୟ ଘୋଷଣା କରିଛି। SBI ତାର ଦରମା ଖାତାଧାରୀଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା ବୀମା ସୁବିଧା ଯୋଗାଇବ। SBIର ୱେବସାଇଟ୍ ମୁତାବକ ଯଦି କୌଣସି ଦରମା ଖାତାଧାରୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ, ତେବେ ତାର ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ତାପରେ ରହିଛି, ଯଦି କୌଣସି ଦରମା ଖାତାଧାରୀ ଷ୍ଟେଟ୍ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ, ଗୃହ ଋଣ କିମ୍ବା କାର୍ ଋଣ ନିଅନ୍ତି, ତାହେଲେ ବ୍ୟାଙ୍କ ତରଫରୁ 50% ଋଣ ପ୍ରୋସେସିଂ ଚାର୍ଜ ଛାଡ଼ କରିବ ବୋଲି ଘୋଷଣା କରିଛି SBI। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଯୁବ ସାମ୍ବାଦିକଙ୍କର ମୃତ୍ୟୁ, କରୋନାରେ ଏହି ଯୁବ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି।
ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।